ମାମୁଁ ତ ବୁଢା ହେଇଗଲା କରିକିରେ ପଡୁଛା ନୂଆ ନୂଆ ବର୍ଷରେ ନୂଆ ନୂଆ ଛୁଙ୍କ ନେଇ ଆମେ ଫେରିବା ଓଡ଼ିଶାକୁ। ରତିତନ ମୋ ନାଁ ରତି ଥରେ ଦେଇଦେବି ଦେବେ ଶାନ୍ତି। ଜେଣ୍ଟସ ଫଟୋ ହଉଛି ଏଇ ଦୁଇଟା। ଆମେ ମାମୁଁ ମଣଜା ଏଇପଟେ ଦି ଜଣ କାମ କରୁଛୁ, ଆଉ ଏପଟରେ ହଉଛି ଲେଡିସ୍ ପାର୍ଲର। ଏଟା ମାମୁଁ ପୁରା ଜବାନ ମାନେ ହେଭି ଜନ୍। ମାମୁଁ ତ ଭଲ ଫଲ ପାଅ? ଭଲ ମାନେ ନାଲି ବାଳ ହେଇଯାଇଛି, ଭଲ ପାଇବେ ବାପ ନାଲି ହେଇଯାଇଛି। ତାପରେ ଜୟ ଜଗନ୍ନାଥ। ସକାଳୁ ସକାଳୁ ଆପଣଙ୍କୁ ଗୁଡ ମର୍ଣ୍ଣିଂ। ଆଉ ବହୁତ ଦିନ ପରେ ଭାଇ ମୋର ବ୍ଲଗ ଆସୁଛି, ଯେ କି ମୁଁ ଏବେ ପଳେଇ ଆସିଛି ବାହାରକୁ। ମାନେ ନା ଏପଟେ ଯଦି ଫୁର୍ସତ ବି ମିଳୁନି, କାମ ସରିଲେ ତ କରିବି, ସେଥିପାଇଁ ବହୁତ ଦିନ ଭିଡ଼ିଓ ଛାଡ଼ି ଦେଇଥିଲି। ତ ଆଉ ଅଳ୍ପ ଦିନ ରହିଲା ଯେ କି ମୋର ନୂଆ ନୂଆ କମେଡି ଭିଡ଼ିଓ ବି ଆସିବ। ତ ବ୍ଲଗ ରେଗୁଲାର ଏଥର ପଡ଼ିବ, କାହିଁକିନା ବହୁତ ଦିନ ହେବ ଛାଡ଼ି ଦେଇଥିଲି। ଏବେ ଷ୍ଟାର୍ଟ ହେଲା, ନ୍ୟୁ ଇୟର ଗଲା, 25 ଗଲା, 26 ଆସିଲା, 26 ଠାରୁ ପୁରା ଷ୍ଟାର୍ଟ। ଆଉ କେତେବେଳେ ବି ବ୍ରେକ୍ ବି ରହିବନି। ଆପଣମାନେ ମୋତେ ମନେ ରଖିଛନ୍ତି କି ଭୁଲି ଗଲେଣି ମୁଁ ବି ଜାଣିନାହିଁ। ଆଉ ମୋ ସାଙ୍ଗମାନେ, ଆଉ ମୋ କୁନି କୁନି ସାଙ୍ଗମାନେ, ଆପଣଙ୍କ ଭାଇ ଆସୁଛି ପୁଣି ବୋବାଲ କରିବା, ପୁଣି ଏନ୍ଜୟ ମସ୍ତି କରିବା। ଲାଇକ୍ ସେୟାର ସବସ୍କ୍ରାଇବ କରନ୍ତୁ, ଭାଇକି ଟିକେ ସପୋର୍ଟ ବି କରନ୍ତୁ। ଯେମିତି ଆଗ ଭଳି ଏମିତି ଭଲ ପାଇବା ଦଉଥିଲେ, ଯେମିତି ସପୋର୍ଟ କରୁଥିଲେ, ସେମିତି ଟିକେ କରନ୍ତୁ। ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକିନା ଆସିବି, ପୁରା ଟପ୍ ଭିଡ଼ିଓ ନେଇକିନା ଆସିବି, ପୁରା ଫୁଲ ଏନ୍ଜୟ କରିବା। ଚାଲନ୍ତୁ ଯିବା ବ୍ଲଗ ଏନ୍ଜୟ କରିବା। ତ ଦେଖନ୍ତୁ ବ୍ଲଗରେ କେମିତି ମଜା ହଉଛି, କାହିଁକିନା ଇଏ ହଉଛି ଆମ ପାର୍ଲରଟା। ଆମ ପାର୍ଲର ଆଜି ମାନେ ଛୁଟି ଅଛି, ଯିଏକି ମାର୍କେଟର ଜଣେ ଭାଇ ଚାଲି ଯାଇଛନ୍ତି, ସେଥିପାଇଁ ପାର୍ଲର ମାନେ ଆଜି ମାର୍କେଟ ବନ୍ଦ, ଆମ ପାର୍ଲର ବି ବନ୍ଦ। ବସି ମସ୍ତି କରୁଛୁ। ଆଉ ମାମୁଁ ତ ବୁଢା ଲୋକ, ସେ କଣ କରିବେ, ଆମେ ମସ୍ତି ଚାଲିଛି, ମସ୍ତି ଚାଲିବ। ଚାଲନ୍ତୁ ଏନ୍ଜୟ ବି କରନ୍ତୁ, ଦେଖାହବା। କରୁଛୁ ବୋଲି ମାମୁଁ ଦେଖନ୍ତୁ କେମିତି ଘୋଡି ଗାଡି ବଇଛନ୍ତି। ବାପ ହଁ ଭାଇ, ମୋରି କମଳ ନେଇକିନା ଘୋଡି ହେଇକିନା ବଇଛନ୍ତି। ମାମୁଁ ଦେଖନ୍ତୁ, ମାମୁଁ ଆଉ କଣ କହିଲ? ମାମୁଁ ତ ବୁଢା ହେଇଗଲା କରିକିରେ ପଡୁଛା ନୂଆ ନୂଆ ବର୍ଷରେ ନୂଆ ନୂଆ ଛୁଙ୍କ ନେଇ ଆମେ ଫେରିବା ଓଡ଼ିଶାକୁ। ଏ ଓଡ଼ିଶା ମାଟି ଆମ ପାଇଁ କେତେ ସୁନ୍ଦର। ଯେ 2026 ଆମ ମାମୁଁ ଭଣଜାକୁ କି ଆନନ୍ଦ ଦଉଛି, କି ଖୁସି ଦଉଛି, କି ଦୁଃଖ ଦଉଛି, ଆମେ ଦେଖିଲା। ଭାଇ ମାମୁଁର କମେଡି ଦେଖନ୍ତୁ, ମାନେ ଆଉ ମୋ ଭାଇ ରତିତନ ମୋ ନାଁ ରତି ଥରେ ଦେଇଦେବି ଦେବେ ଶାନ୍ତି। ଭାଇ ମାମୁଁ ପୁରା ସକାଳୁ ସକାଳୁ ଆଜି ପୁରା ଶୀତ କରୁଛି ନା, ମାମୁଁ ପୁରା ଗରମରେ ଅଛି। ଯେ ଆଜି ଦୋକାନ ଛୁଟି, ତ ଆମେ ଏଇ ପାର୍ଲରରେ ରହୁଛୁ ଦି ଜଣ। ଏଇଟା ଆମ ପାର୍ଲର ଦେଖନ୍ତୁ, ମାନେ ଏଇପଟ ହଉଛି ଜେଣ୍ଟସ ଫଟୋ ହଉଛି ଏଇ ଦୁଇଟା। ଆମେ ମାମୁଁ ମଣଜା ଏଇପଟେ ଦି ଜଣ କାମ କରୁଛୁ, ଆଉ ଏପଟରେ ହଉଛି ଲେଡିସ୍ ପାର୍ଲର। ଏଟା କେବଳ ଲେଡିସ୍ଙ୍କ ପାଇଁ। ତ ଏଇଠି ଆମର ଦେଖନ୍ତୁ ଲାଗିଛି ଗୋଟେ ଛୋଟ ସ୍ପିକର, ତ ତାକୁ ଆମେ ଗୁବୁ କରୁଛୁ। ତ ପିଲାମାନେ ବି ଆସିନାହାନ୍ତି, ତ ଆମ ଭାଇ ବି ଆସିନାହାନ୍ତି, ଆପଣମାନଙ୍କୁ ତାଙ୍କ ସହିତ ବି ଭେଟ କରେଇବି। ତ ମାମୁଁର ମୋର ଏଇଠି ବସି ମସ୍ତି କରୁଛି। ମାମୁଁ ଆଜି ସକାଳୁ ସକାଳୁ ତମକୁ କେମିତି ଲାଗୁଛି ସତ କହିବ? ସକାଳୁ ତ ମନେ ପଡୁଛି, ଆଉ କହିବି କଣ ଭାଇ। ମାମୁଁ ପାଖରେ କଣ ଦରକାର ତୁ ଜାଣିଛୁ। ଭଣଜା ହେଇକି ଯେ ଦୁଃଖ ନ ବୁଝିବୁ, ଏ 2026 ତୋ ପାଇଁ ଭଲ ହବନି। ମାମୁଁ ପୁରା କମେଡିରେ ପୁରା 1 ନମ୍ବର, ମାନେ କମେଡି କିଙ୍ଗ କହିବାକୁ ଗଲେ ଚଳେ। ମାମୁଁ ଆଉ ପଦେ ଟିକେ ହଉ, ମୋ ସାଙ୍ଗମାନଙ୍କ ପାଇଁ ଟିକେ ପଦେ ହଉ। ହଁ ସାଙ୍ଗମାନେ, ମୁଁ ବଡ ଭଦ୍ରକ ଟୋନ ବି କରିପାରେ, କରିପାରେ। ଆଉ ଅଳ୍ପ ଦିନ ଭିତରେ ଆପଣମାନଙ୍କୁ ନିଶ୍ଚିତ ମୋ ପ୍ରେମ ଆପଣଙ୍କୁ ଭଲ ଲାଗିବ। ନେକ୍ସଟ ଟାଇମରେ ଦେଖେଇବି ମୋର ଝଲକ, ସାରା ଓଡ଼ିଶା ଲୋକ ବି ଚାହିଁବେ ମତେ। ତ ମାମୁଁ ଆଜି ପୁରା ସକାଳୁ ସକାଳୁ ଫୁଲ ଗରମ, ମାନେ ଶୀତ କରୁଛି ଭାଇ। ଦେଖନ୍ତୁ ମାମୁଁର ଏବେ ଖାଇବା ଷ୍ଟାର୍ଟ ହେଇଗଲାଣି, ମାନେ ଆମର ଏବେ ନାସ୍ତା ଆସିଗଲା। ମାମୁଁର ମୋର ଏବେ ବସିକି ଖାଉଛୁ ନାସ୍ତା। ଦେଖନ୍ତୁ ବରା, ପିଆଜି, ତରକାରୀ,
ମାମୁଁ ତାଙ୍କର ଚଲେଇଛନ୍ତି ଖାଇବା ମାନେ ଜଲ୍ଦି ଜଲ୍ଦି ଖାଇବା ଚଲେଇଛନ୍ତି ତାଙ୍କର। ଭାଇ ପିଆଜି କିନ୍ତୁ ପୁରା ମସ୍ତ ପୁରା ଲାଗୁଛି ପିଆଜି ମାନେ ବିଲିଭ୍ ବି କରିପାରିବେନି। ଜିଅନ୍ତା ପିଆଜି କି ପିଆଜି? ଜିଅନ୍ତା ପିଆଜି, ମଲା ପିଆଜି ନୁହଁ। ମାମୁଁଙ୍କ ଡାଇଲଗ ତେଲରେ ପଇଲେ ଇଏ ବୁଡିବ, ଇଏ ଭାସିବ ନା। ହଁ ପୁରା ମସ୍ତ ଲାଗୁଛି ଖାଇବା। ଚର୍ବି ଘୁଗୁନି ଆକୁ ଯିଏ ଖାଇବ ଯାହା ଚର୍ବି ନ ହେଇଥିବ ଇଏ ଘୁଗୁନି ଖାଇବ। ଚର୍ବି ଘୁଗୁନି ଯାହା ଚର୍ବି କମ ଥବ ଆମ ସାଙ୍ଗରେ ଖାଇଲେ ଚର୍ବି ବଢିବ। ମାନେ ସାଙ୍ଗମାନେ ଦେଖନ୍ତୁ ମାନେ ମାମୁଁଙ୍କ ଡାଇଲଗ ଚର୍ବି ଘୁଗୁନି। ନା ସତରେ ଖାଇବା ପୁରା ଟେଷ୍ଟ ହେଭି ଟେଷ୍ଟ। 1+ ହେଇଗଲାଣି। ଯାଇଥିଲି ହୋଟେଲ ଯାଇଥିଲି ମିଲ୍ ଆଣିବା ପାଇଁ। ମାମୁଁର ମୋର ମିଲ୍ ଖାଇକିନା ଏବେ ଛାତ ଉପରେ ବସି ଖରା ଖାଉଛୁ ମାମୁଁ ଭଣଜା। ଯାଇକି ମାମୁଁ ଆମର ଟିକେ ହିଟ୍ ହବା ନା, ମାମୁଁ ଟିକେ ହିଟ୍ କରିଦେଲ ମୋ ସାଙ୍ଗମାନଙ୍କୁ। ବାପ ରାବଣ ତ ଆଉ। ଆମେ ଏଠି ଗୁଆ ଖାଉଛୁ। ତମେ ଯେ ଖାଇବ ଆସ। ଛୁଆ ଆମେ 2 ଜଣ ଛୁଆ, ଆମେ ବଡ ଲୋକ। ମାମୁଁ ଗୁଆ ଗଛ ଦେଖୁନା, ଏଇ ତ ମିଛ ଭାବି ହଲଚଲ ମାନେ କରିବ। ମାମୁଁ ପୁରା ଜବାନ ମାନେ ହେଭି ଜବାନ। ମାମୁଁ ତ ଭଲ ଫୁଲ ଖାଅ? ଭଲ ମାନେ ଇଏ ନାଲି ବାଳ ହେଇଯାଇଛି, ଭଲ ପାଇବେ। ବାପ ନାଲି ହେଇଯାଇଛି, ତାପରେ ଆଉ ରହିବ କି ନ ରହିବ। ମାମୁଁ ପୁରା ରେକର୍ଡ ହେଇକି ମାମୁଁ ରେକର୍ଡ ହେଇକି ଭଲ ପାଇକି ତ ନାଲି ହେଇଯାଇଛି, ଆଉ କେଇ ଦିନ ଗଲେ ଧଳା ହବ କି ମନ୍ଦା ହେବି ଠିକ ନା। ମାନେ ଭଲ ପାଇକିନା ନାଲି ହେଇଗଲି। ନାଲି ମାମୁଁ ପୁରା ତାପରେ ରହିବ କି ନ ରହିବ ନାଲି ବାଳ ସେ ଠିକ ବି ନାହିଁ। କାହିଁକିନା ହଁ ସାଙ୍ଗମାନେ ଆମେ ଜଷ୍ଟ ଭାଇ ଶୀତ ପୁରା ଜବର ଲାଗୁଛି। ଶୀତ ଭାଇ ଏତେ ଯେ ପୁରା ଗାଣ୍ଡି ଫଟା ଶୀତ ଭାଇ ଜବର। ଭାଇ ମିଲ୍ ଖାଇ ଦେଇକିନା ଆସିକିନା ଭାଇ ଟିକେ ଖରା ନ ଖାଇଲେ ହବନି। କାହିଁକିନା ଭାଇ ଭିତରେ ବହୁତ ଥଣ୍ଡା ଲାଗୁଛି। ସେଥିପାଇଁ ଆସିଛୁ ମାମୁଁ ଭଣଜା ଏଠି ବସି ଖରା ଖାଉଛୁ। ତାପରେ ଖରା ଖାଇକିନା ମାମୁଁ ତାପରେ କୁଆଡେ ଯିବା? ଶୀତ ଦିନେ ଏସି ନଗେଇ ବସିବୁ, ଆଉ କଣ କରିବୁ? ଶୀତ ଦିନରେ ଏସି ଲଗେଇ ବସିବେ ମାନେ ଭାବ, ଶୀତ ଦିନରେ ଏସି ମାନେ ମାମୁଁ ଭାବି କହିଲ ମୁଁ କଣ। ତ ସାଙ୍ଗମାନେ ଇଏ ହଉଛି ମୋ ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ। ତମ ସାଙ୍ଗ ନା ନାଇଁ? ଇଏ ହଉଛି ମୋ ସାଙ୍ଗ। ଆଉ ଟିକେ କହିଦେଲ ମୋ ୟୁଟ୍ୟୁବ ଚ୍ୟାନେଲ ଟିକେ ଲାଇକ୍ ସେୟାର ସବସ୍କ୍ରାଇବ କରିବେ। ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ ସେୟାର କମେଣ୍ଟ କରିବେ। ଆଉ ମୋ ସାଙ୍ଗକୁ ଦେଖିପାରୁଥିବେ, ମୋ କ୍ଲୋଜ ଫ୍ରେଣ୍ଡ, ମୋ ସବୁଠାରୁ ବେଷ୍ଟ ଫ୍ରେଣ୍ଡ ନା? ହାଇ କରିଦେଲ ସାଙ୍ଗମାନେ, ଆପଣ ମାନଙ୍କୁ ହାଇ କରିଦଉଛି ମୋ ସାଙ୍ଗ। କିନ୍ତୁ ବାପ ଆଉ ସାଙ୍ଗମାନେ ସବୁ କୁଆଡେ ଗଲେ? ଆଉ ସାଙ୍ଗମାନେ ଘରେ ଅଛନ୍ତି। ତମେ ୟୁଟ୍ୟୁବରେ ବାହାରିବ, ୟୁଟ୍ୟୁବରେ ବାହାରିବ, ଦେଖିବ ତମେ। ହସ ପୁରା 1.5 କୋଟି। 1.5 କୋଟି ତ କମ ହବନି ଆଉ। ହସ ବୁବୁଲା ମୋ ସାଙ୍ଗ ଟିକେ କହିଦେଲ, ଟିକେ ସେୟାର କରିବ ଭିଡିଓକୁ ସେୟାର କରିବ। ଓକେ ଥ୍ୟାଙ୍କ ୟୁ। ମୋ ସବୁଠାରୁ ବେଷ୍ଟ ଫ୍ରେଣ୍ଡ କାଶିଫ ବି ପଳେଇ ଆସିଛି ପାର୍ଲରକୁ ମାନେ ଚୁଟି କାଟିବା ପାଇଁ। କାହିଁକିନା ତା ଚୁଟି ବି କଟା ହେଇଥିଲା, ପୁରା ସାଇଜ ଅଛି, ଖାଲି ଆସିଛି ଟିକେ ସାଇଜ କରିବା ପାଇଁ। ତା ସହିତ ଫରାନ ବି ଆସିଛି। ଫରାନ ଆଉ କଣ ଖବର କହ? ଖବର ସବୁ ଭଲ ତ। ଆଉ କାଶିଫ ବି ଦେଖିଥିବେ, ସର୍ଟ ଭିଡିଓ ବି କରୁଥିଲା। ଟୁଗାର ଭଲ ଭ୍ୟୁ ଯାଇଛି, 1K ଭଳିଆ ଭ୍ୟୁ ଯାଇଛି। ତାପରେ 3K ଭ୍ୟୁ ଯାଇଛି। ତାପରେ ଫରାନ ବି ଆମର ହଉଛି ଡାଇରେକ୍ଟର, ମାନେ ବାସ୍ ଟୋକା ପୁରା 1 ନମ୍ବର ଟୋକା ପୁରା ଉଡଉଛନ୍ତି। ଆଉ କଣ ମୋ ଚ୍ୟାନେଲ ବିଷୟରେ କିଛି କୁହ? ଭାଇର ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ ଆଉ ସପୋର୍ଟ କରିବ। ତ ଭାଇମାନେ ବି ମତେ ବି ଫୁଲ ସପୋର୍ଟ କରୁଛନ୍ତି। ଏମିତି ଥାଉ। ଓକେ, ଦେଖା ହବା ନେକ୍ସଟ ବ୍ଲଗରେ। ରହୁଛୁ।